ନମସ୍କାର, ଆପଣମାନଙ୍କୁ ଆଦି କୁକିଂ ଆକ୍ଟିଭିଟିଜ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି ହୋଟେଲ ପରି ସ୍ୱାଦିଷ୍ଟ କୋକୋନଟ୍ ଭେଜ୍ କରି। କମ୍ ମସଲା, କମ୍ ତେଲରେ କିଭଳି ସ୍ୱାଦିଷ୍ଟ ରେସିପି ତିଆରି ହୋଇପାରିବ, ଏହି ଜିନିଷକୁ ଆଖିରେ ରଖି ଭେଜ୍ କରି ପ୍ରସ୍ତୁତ କରିବି। ଆଜିକାଲି ସମସ୍ତେ କମ୍ ମସଲାଯୁକ୍ତ ଖାଦ୍ୟ ପସନ୍ଦ କରୁଛନ୍ତି, ତେଣୁ ଭରପୁର ସବୁଜ ତଟକା ପରିବାରେ ଏହିସବୁ ସୁନ୍ଦର ଟେଷ୍ଟି ରେସିପି ତିଆରି କରିବି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚିନ୍ତ ପସନ୍ଦ ଆସିବ। କ'ଣ ସବୁ ଏଠି ତଟକା ଫ୍ରେଶ୍ ପରିବା ନେଇଛି, ମୁଁ କହିଦେଉଛି। ଏଠି ଆଳୁ ମୁଁ ଚୋପା ଛଡ଼େଇ କାଟିକି ରଖିଛି। କଖାରୁକୁ ବଡ଼ ବଡ଼ କରି କାଟିକି ରଖିଛି। କଖାରୁଟି ଜଲ୍ଦି ସିଝିଯିବ। ଭଣ୍ଡା, ବାଇଗଣ, କାଙ୍କଣ, ଜହ୍ନି, ପୋଟଳ ଏସବୁ ପରିବାକୁ ଧୋଇକି ଭଲକି କାଟିକି ରଖିଦେଇଛି। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି କରେଇ ବସେଇବା। କରେଇଟି ଗରମ ହେଲା ପରେ ସେଥିରେ 4 ଚାମଚ ସୋରିଷ ତେଲ ଦେବା। ତେଲଟି ଗରମ ହେଲା ପରେ ସେଥିରେ ଗୋଟା ଗରମ ମସଲା ସବୁ ପକାଇଦେବା। ଏଇଠି ମୁଁ ଗୁଜୁରାତି 2ଟି, ଡାଲଚିନି 2ଟି, ପାନମଧୁରୀ ହାଫ୍ ଚାମଚ, ଲବଙ୍ଗ 2ଟି, ତେଜପତ୍ର 2ଟି, ଏସବୁକୁ ପକାଇକି ଭଲକି ଟିକେ ଭାଜି ଦେଉଛି। ଆପଣମାନେ ଏଥିରେ ଗୋଲମରିଚ ବି ପକାଇ ପାରିବେ। ଏଠି ଦେଖନ୍ତୁ, ମୁଁ ଜିରା ପକାଉଛି ହାଫ୍ ଚାମଚ। ଏହି ତରକାରୀଟି ବନେଇବା ସମୟରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଏହିସବୁ ମସଲାକୁ ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା। ଏଇଠି ଦେଖନ୍ତୁ, ମସଲାରୁ ଭଲ ବାସ୍ନା ଆସିଲାଣି, ଜିରା ବି ଭଲକି ଫୁଟିଗଲାଣି। ଏବେ ଏଥିରେ ଛୋଟ ଛୋଟ କରି କାଟିକି ରଖିଥିବା ଅଦା ଦେଢ଼ ଚାମଚ ପକାଇବା, କଞ୍ଚା ଲଙ୍କା 2ଟି ପକାଇବା। ଆପଣମାନେ ବି ଏଥିରେ ରସୁଣ ବି 8ରୁ 10 କୋଲା ପକାଇ ପାରିବେ। ଏହାକୁ 2 ମିନିଟ୍ ଭାଜିବା। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ପକାଇବା। ଏବେ 2 ମିନିଟ୍ ହେଲାଣି। ଏବେ ଏସବୁ ଜିନିଷ ଭାଜି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ଆହୁରି ପତଳା ପତଳା ବି ଆପଣମାନେ କାଟିପାରିବେ। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଭଲକି ଭାଜି ନେବା। ଏ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ସେଥିରେ ଆଳୁ ଆଉ ଭଣ୍ଡାକୁ ପକାଇ 3 ମିନିଟ୍ ଭାଜିବା। ପ୍ରଥମେ ଆଳୁ ଆଉ ଭଣ୍ଡାକୁ ଭାଜିଦେବା, କାହିଁକିନା ଆଳୁ ଆଉ ଭଣ୍ଡା ଟିକେ ଲେଟ୍ ହେବ ସିଝିବା ପାଇଁ। ସେଥିପାଇଁ ଆଉ ପ୍ରଥମେ ଆଳୁ ଭଣ୍ଡାକୁ ଭାଜିବା, ତାପରେ ଆଉ ଯେତେକ ପରିବା ଥବ ତାପରେ ଭାଜିଦେବା। ଏ ଦେଖନ୍ତୁ, ଭଣ୍ଡା ଆଉ ଆଳୁ ହାଲକା ଭାଜି ହେଇଗଲାଣି। ଏବେ ସେଥିରେ ଆଉ ଯେତେକ ପରିବା ଅଛି, ସେସବୁ ପରିବାକୁ ପକାଇକି ଭଲକି ଏଥିରେ ଭାଜିଦେବା 4 ମିନିଟ୍ ପର୍ଯ୍ୟନ୍ତ। ଧ୍ୟାନ ରଖିବେ, ଏହି ସମୟରେ ଲୁଣ ଦେବେ ନାହିଁ, କାହିଁକିନା ପରିବାରେ ଲୁଣ ଦେଇଦେଲେ ପରିବାରୁ ପାଣି ଗୁଡ଼ିକ ବାହାରିଯିବ, ପରିବା ଜମାରୁ ଭାଜି ହେବ ନାହିଁ। ସେଥିପାଇଁ ପ୍ରଥମେ ପରିବାକୁ ଭାଜିଦେବେ, ତାପରେ ଲୁଣ ପକାଇବେ। ଏସବୁ ପରିବାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଅଳ୍ପ ସମୟ ପାଇଁ ଭାଜିବା। ଏଇଠି ଦେଖନ୍ତୁ, ପରିବା ଗୁଡ଼ିକ ଭାଜି ହେଇ ଆସିଲାଣି। ଏବେ ସେଥିରେ ସବୁ ମସଲା ଆଡ଼୍ କରିନେବା। ପରିବାରେ ବହୁତ ସାରା ଫାଇବର, ଭିଟାମିନ୍ ଭରପୁର ମାତ୍ରାରେ ରହିଛି। ଏହିପରି ପ୍ରୋସେସ୍ରେ ଘରେ ତିଆରି କରି ଆପଣମାନେ ଆପଣମାନଙ୍କର ଡେଲି ଲଞ୍ଚରେ ଏହି ଭେଜ୍ ତରକାରୀଟି ନେଇପାରିବେ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ପକାଇଛି। ଏଠି ମୁଁ ଭୃସଙ୍ଗ ପତ୍ର ପକାଇଛି। ଭୃସଙ୍ଗ ପତ୍ରଟି ପକାଇଲେ ତରକାରୀର ଭଲ ବାସ୍ନା ହୁଏ ଆଉ ଗ୍ୟାସ୍ ସମସ୍ୟା ଦୂର ହୁଏ। ଆପଣମାନେ ନିଶ୍ଚିନ୍ତ ଭୃସଙ୍ଗ ପତ୍ର ଆପଣଙ୍କ ଖାଦ୍ୟରେ ଆଡ଼୍ କରିବେ। ଏଠି ସବୁ ମସଲା ଆଡ଼୍ କରିନେବା। ଜିରା ପାଉଡ଼ର ହାଫ୍ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, କରିଆଣ୍ଡର ପାଉଡ଼ର ହାଫ୍ ଚାମଚ, ଲୁଣ ଆବଶ୍ୟକ ଅନୁସାରେ ପକାଇବା। ଏବେ ଏସବୁ ମସଲାକୁ ଭଲକି ପରିବା ସହିତ ଗୋଳେଇ ଦେବା। ଏଠି ଦେଖନ୍ତୁ, ମସଲା ଗୁଡ଼ିକ ଭଲକି ପରିବାରେ ମିଶିଗଲାଣି। ଏବେ ଆମେ କ'ଣ କରିବା ନା ପରିବାର ଚାରିପଟ ଯାକ ଅଳ୍ପ ପାଣି ଛିଞ୍ଚି ଦେବା ଓ ପରିବାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା, ପରିବାଟି ଭଲକି ସିଝିବା ପାଇଁ। ବେଶୀ ପାଣି ଦେବେ ନାହିଁ, ଯେହେତୁ ପରିବାରେ ଲୁଣ ପଡ଼ିଛି, ପାଣି ପରିବାରୁ ବାହାରିବ। ଏବେ ତାହାକୁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ପରିବାକୁ ମଝିରେ ମଝିରେ କଭର୍ କାଢ଼ି ଗୋଳେଇ ଦେଉଥିବା, ନହେଲେ କରେଇରେ ଲାଗିଯିବ। ଏଇଠି ଦେଖନ୍ତୁ, ପରିବା ଅଧା ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ବାଇଗଣକୁ ପକାଇଦେବା। ବାଇଗଣକୁ ଭଲକି ପରିବାରେ ଗୋଳେଇ ଦେବା। ଆପଣମାନେ ଯେତେବେଳେ ମିକ୍ସ ତରକାରୀ ପ୍ରସ୍ତୁତ କରିବେ, ମିକ୍ସ ତରକାରୀ ପ୍ରସ୍ତୁତ କଲାବେଳେ ପାଣି ବେଶୀ ଦେବେ ନାହିଁ। ପରିବାରେ ଯେତିକି ପାଣି ବାହାରିବ, ସେଇଥିରେ ପରିବାଟି ଭଲକି ସିଝିଯିବ। ପାଣି ଯଦି ଅତ୍ୟଧିକ ଦେଇଦେବେ, ତାହେଲେ ପରିବାଟି ଅତ୍ୟଧିକ ସିଝିଗଲେ ମିକ୍ସଟି ଖାଇବାକୁ ଭଲ ଲାଗିବନି। ଏବେ 10 ମିନିଟ୍ ହେଇଗଲାଣି। ମିକ୍ସ ତରକାରୀଟି ଦେଖିବା ସିଝିଲାଣି କି ନାହିଁ। ଏଇଠି ଦେଖନ୍ତୁ, ପରିବା ଭଲକି ସିଝି ଆସିଲାଣି। ଏବେ ସେଥିରେ 1 କପ୍ ନଡ଼ିଆ ରସ ଦେଇଦେବା। ପରିବାଟି ଭଲକି ସିଝିଗଲା ପରେ ଏହି ସମୟରେ ଆପଣମାନେ ନଡ଼ିଆ ରସଟିକୁ ଦେଇଦେବେ। ଏଇଠି ଦେଖନ୍ତୁ, ମୁଁ 1 କପ୍ ନଡ଼ିଆ ରସ ଏଥିରେ ଦେଇଦେଲି। ଏବେ ଏହାକୁ ଭଲକି ପରିବା ସହିତ ଗୋଳେଇ ଦେବା। ଏଥିରେ 1 ଚାମଚ ଗରମ ମସଲା ପକାଇଦେବା। ଆପଣ ଯେତିକି କ୍ୱାଣ୍ଟିଟିର ତରକାରୀ କରିବେ, ସେଇ ଅନୁସାରେ ନଡ଼ିଆ ରସ ଦେବେ ଆଉ ଗରମ ମସଲା ପକାଇବେ। ଏଠି ଦେଖନ୍ତୁ, ଗରମ ମସଲା 1 ଚାମଚ ପକାଇଲି। ଏହାକୁ ଭଲକି ଗୋଳେଇ ଦେବା। ଏବେ ଏହାକୁ 5 ମିନିଟ୍ କଭର୍ କରିଦେବା, ଯେମିତି ନଡ଼ିଆ ରସଟି ପରିବା ସହିତ ଭଲକି ମିକ୍ସ ହେଇଯିବ ଆଉ ଏହାର ଟେଷ୍ଟ ଦୁଇଗୁଣା ହେଇଯିବ। ଏବେ 5 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ମିକ୍ସ ଭେଜ୍ ତରକାରୀଟି କେତେ କଲରଫୁଲ୍ ଆଉ କେତେ ସୁନ୍ଦର ଦେଖାଯାଉଛି। ପରିବା ଗୁଡ଼ିକ ଆମର ଗୋଟା ଗୋଟା ହେଇକି ଅଛି, ଅତ୍ୟଧିକ ସିଝି ନାହିଁ। ଏଇଭଳି ଝୁକଝୁକିଆ ଟାଇପ୍ର ରହିବ। ପୁରା ମିକ୍ସ କଷା ଟାଇପ୍ର ରହିଲେ ଖାଇବାକୁ ଭଲ ଲାଗିବ। ଆଉ ଯଦି ଆପଣମାନେ ଏଥିରେ ଅଳ୍ପ ପାଣି ଦେବାକୁ ଚାହୁଁଛନ୍ତି, ଗରମ ପାଣି ବି ଦେଇପାରିବେ। ଏଇଠି ଦେଖନ୍ତୁ, ପରିବା ଭଲକି ସିଝି ଯାଇଛି। ତରକାରୀଟି ଆମର ପୁରା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଚାଲନ୍ତୁ, ଏହାକୁ ସର୍ଭ କରିବା ଗୋଟେ ପ୍ଲେଟ୍କୁ। ଏହି ରେସିପିଟି ପୁରା ହେଲ୍ଦି ରେସିପି ଆଉ ଏଥିରେ ବହୁତ ସାରା ଭେଜିଟେବୁଲ୍ ପଡ଼ିଛି। ଖାଇବାକୁ ଯେମିତି ସ୍ୱାଦିଷ୍ଟ, ଦେଖିବାକୁ ସେମିତି କଲରଫୁଲ୍। ଏହାକୁ ଭାତ, ରୁଟି, ପରଠା, ପୁରୀ, ଯେକୌଣସି ଆଇଟମ୍ରେ ଆପଣମାନେ ଖାଇପାରିବେ। ଆଉ ଏହି ରେସିପିଟି ଘରେ ପ୍ରସ୍ତୁତ କରିବେ ଆଉ କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରିବେ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋର ଏହି ରେସିପିର ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବନି। ଆଉ ଯଦି ନୂଆ ଭିଜିଟ୍ କରୁଛନ୍ତି ଏ ଭିଡ଼ିଓରେ, ତାହେଲେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତି ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ତେବେ ମୁଁ ରହୁଛି। ପୁଣି ଦେଖା ହେବ ନୂଆ ରେସିପି ସହିତ। Bye bye.